କ'ଣ ଭାଇ ମଧୁ ଆଣି କୁରକୁରି ମାଗି ଚକୋଲେଟ୍ ପାମ୍ପଡ଼ ବରା ସବୁ ଖାଇବ ମଧୁ କୁରକୁରି ଖାଇବ ମାଗି ଖାଇବ ତୁ କ'ଣ ଖାଇବୁ ହଁ ନାନୀ ଲିପି ଦିଦି ଗାଧେଇ ଦେଲାଣି ଏଇ ଯୋଉ ଗାଧେଇ ଦେଉଛି ଏଇଠି ଏଇକିନା ନୂଆ ବୁଟ ମଡ଼େଇବ ଏଇ ବୁଟଟା ମଡ଼େଇବ ଏଇ ବୁଟଟା ଏଇଟା ମଡ଼େଇବ ଏଇଟା ମଡ଼େଇବ ଏଇଟା ମୋ ଝିଅ ମଡ଼େଇବ ଏଇଟା ତୁଆର କିରେ ତୁ କ'ଣ ଶୋଇଲୁଣୁ ହଁ ଏଇ ନେଇଗଲା ତ ବୁଟ ନେଇଗଲାନି ହଁ ବୁଟ ନେଇଯାଉଛୁ ବୁ ହଁ ଏଇଟା ବୁଟ ନେଇଯାଇଛି ଆଉ ନାହିଁ ରହି ଦେଖିନି କାହିଁ ତ ବୁଟ କାହିଁ ତ ବୁଟ ହଁ ନେଇପ ଏଇଠି ହେଇ ରେ ହେଇରେ ମଣି ସହନୁ ଅଛି ବାଟରେ ମଣି ସହନୁ ଅଛି କେମିତି ଯିବୁ ତୁ ଜାଣିକା ମଣି ସହନୁ ଅଛି ମଣି ସହନୁ ହେଇରେ ତୁ କାହା ଯାବୁ ହେଇରେ ତୁ କାହା ଯାବୁ ତୁ କାହା ଯାବୁ କହିଲୁ ମୁଁ ଯାବୁ ହଉ ବା ମଣି ସହନୁ ଆସିବ ତ ଏଇ କାମ ଏଇରେ ଡିରେ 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 ଡିରେ